ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ 2019 ଜୁନ୍ 3 ତାରିଖ 12ଟା ବେଳକୁ ଡିକ୍ଲେୟାର ହେବାକୁ ଯାଉଛି। ଆପଣମାନେ ଯେତେବେଳେ ଡିକ୍ଲେୟାର ହେବେ କେମିତି ଆପଣଙ୍କ ରେଜଲ୍ଟ ଦେଖିପାରିବେ ସହଜରେ, ଚାଲନ୍ତୁ ଭିଡ଼ିଓରେ ମୁଁ କହିବି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ଯେତେବେଳେ ଡିକ୍ଲେୟାର ହେବ ସେତେବେଳେ ସଙ୍ଗେ ସଙ୍ଗେ ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପ୍ସନରେ, ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଦିଆହେଇଛି ୱେବସାଇଟ୍ର। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଟିକେ ତଳୁ ସ୍କ୍ରୋଲ୍ କଲେ ଦେଖନ୍ତୁ ଲେଖା ଅଛି କ୍ଲିକ୍ ୟର୍ ଫର୍ +2 ସାଇନ୍ସ ରିଜଲ୍ଟ 2019। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଯାହା ଡିଟେଲ୍ସ, ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥ, ଯାହା ବି ରିଜଲ୍ଟ ଚେକିଂ ପେଜ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ତାହା ଦେଇ ଆପଣ ନିଜ ରିଜଲ୍ଟ ସହଜରେ ଚେକ୍ କରିପାରିବେ। ତା ବାଦ ଯଦି ଆପଣ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ CHSEodisha.nic.in ୱେବସାଇଟ୍କୁ ଆପଣ ଯାଇ ଚେକ୍ କରିପାରିବେ, ବା OrishaResults.nic.in, IndiaResults.com ଏହିପରି 3ଟି ୱେବସାଇଟ୍ ଅଛି ଅଫିସିଆଲ ୱେବସାଇଟ୍। ସେହି ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇ ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏଥିରୁ ତ ଜାଣିପାରିଲେ ଆପଣ ସହଜରେ କେମିତି ଚେକ୍ କରିପାରିବେ। ଯଦି ସଙ୍ଗେ ସଙ୍ଗେ ଚେକ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟିଏ ୱେବସାଇଟ୍ ଲିଙ୍କ୍ ଅଛି, ଆପଣ ସେହି ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ପାଇଯିବେ ଡାଇରେକ୍ଟ କ୍ଲିକ୍ କିୟର୍ ଫର୍ +2 ରିଜଲ୍ଟ ସାଇନ୍ସ 2019। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ନିଜର ଡିଟେଲ୍ସ ଦେଇ ନିଜ ରିଜଲ୍ଟ ଚେକ୍ କରିପାରିବେ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କିପରି ରିଜଲ୍ଟ ଚେକ୍ କରିପାରିବେ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।